ଶୁଣିଲେ ହିଁ ଜ୍ୱର ଆସେ। ମତେ କାମ କଥା ଶୁଣିଲେ ହିଁ ଜ୍ୱର ଆସେ। ଜ୍ୱର ଆସେ କାମ କଥା ଶୁଣିଲେ? ଆଉ କାମ ନ କଲେ ଖାଇବା କୋଉଠୁ ଆଉ? ଆଉ ତମେ କେମିତି ଖାଉଛ? ପାଟିରେ। ହଁ ତମେ ତ ଖାଉଥିବ, ମୁଁ ଯାଇକି ଖାଇଦେବି ତମେ ନ ଖାଇଲ ଯେ। କଣ ଓହୋ। କାମ କରିବ ତ ଖାଇବ, ନହେଲେ ନାଇଁ। ହଁ ନା ଆଉ କଣ ନ କାମ କଲେ ଖାଇବ କିଏ ଦବ? ତମେ ମୁଁ କଣ ଦେବି? ଆଉ ଦବନି? ନାଇଁ ନ ନା ଆଉ କାମ କଲେ ଖାଇବା କିଏ ଦବ? ତମେ ଦବ ତମେ। କିଛି ନାହିଁ କାମ କଲେ ନହେଲେ ଖାଇବା। ତମକୁ ବି ଖାଇବା ପାଇଁ ଦେବିନି। ମୁଁ ତ କାଲି କହିଲି ହୋଟେଲ ଯାଇ ଖାଇଦେବି। ଆଉ ମୁଁ ତମେ ଚିଡିବ। ଖାଇକି ଆସିବ, ତମେ ଅନେଇଥିବି ନାଇଁ। ମୁଁ ଯାଇକି ତମେ ଖାଇକି ପଳେଇ ଆସିବି। ପାଣି ପିଇକି ଆଡଜଷ୍ଟ କରିଦବ ଆଉ। ହବନି। କଣ ପାଇଁ ହବନି? ହବ, ସବୁ ହବ ହେଲା। ତାଙ୍କ ଶୁଣ ଦେଖିବ। ହଁ କଣ କୁହ? ମୁଁ ଆଗରୁ ଖାଇ ଦେଇଥିବି, ତାପରେ ତମ ନା କହିଦେଇଥିବି, ତମେ ଯେତେବେଳେ ଖାଇବା ପାଇଁ ଯିବ ନା ହଁ ବିଲ୍ ଦବ। ସତରେ ନା କଣ? ଆଉ ମୁଁ ସେ ହୋଟେଲକୁ ଯିବି ବୋଲି ତମେ କେମିତି ଜାଣିବ? ମୁଁ ତ ଆଉ ଦେଖି ତମେ ସେଇଠି ବଇଛ ବୋଲି ମୁଁ ପଳେଇବି। ହଁ ନା, ମୁଁ ଆଗରୁ ଯାଇକି ଖାଇକି ପଳେଇ ଆସିବି ଲୋ। ଆଉ ମୁଁ କାଇଁ ସେ ହୋଟେଲ ଯିବି? ମୁଁ କାହାକୁ ଚିହ୍ନିନି ଜାଣିନି। ଆଉ ଯିବନି କି ସେ ହୋଟେଲ କୁ? ନାଇଁ ମତେ ଥରେ ହଉ ହଁ ମୁଁ ତ ମୁଁ ଯିବିନି। ସେମିତି ହିଁ କରିବି। ମତେ ସେ ଯଦି କହିବେନି। ଖାଇକି ଆସିଛ, ଘରକୁ ଢୁକତେ ଦେବିନି। ସତରେ ନା? ଆଉ ହୁଁ। କିନା ଏଠି ଭୁକରେ ଶୋଇବ, ସିଏ ଯାଇକି ହୋଟେଲ ରେ। ବା ଆଉ କଣ? ହୋଟେଲରେ ଖାଇବା ନା ଆଉ। ତୁମର ସେତେବେଳେ ପଇସା ବହୁତ ହବନି? ପଇସା ଉପରେ ଶୋଇବ ବେଳେ ଯାଇକି ହୋଟେଲ ରେ ଖାଇବ ଆଉ ସେ ସବୁ ପାଇଁ ଆଗରୁ ମୁଁ ତૈୟାରୀ କରୁଛି ପରା। ହଁ ମାନେ ମୁଁ ଝଗଡା କରିବି ବେଳେ ତମେ ଯାଇକି ହୋଟେଲ ରେ ଖାଇକି ପଳେଇ ଆସିବ ନାଇଁ? ସେଇ କଥା ନାଇଁ, ଆଉ ପଇସା ଉପରେ ଶୋଇବା କଥା କହୁଛ? ତମେ ନହେଲେ ପଳେଇଥିବ ବେଳେ, ମୁଁ ତମ କୁଆଡେ? ପଇସାରୁ ଚୋରେଇକି ନେଇଯିବି ପଇସା ସେତେବେଳେ। ମୁଁ କଣ ଶୋଇଲେ ପର୍ସ ଧରି ଶୋଇବି ଆଉ। ତମେ ତ ଶୋଇଲେ ଏକାଥରକେ ସତେ, ତମେ କଣ ଥୋଡି ଜାଣିବ? ମୁଁ ପର୍ସରେ କାହିଁ ପଇସା ରଖିବି? 10 ଟଙ୍କା 20 ଟଙ୍କା ରଖିବି, ବାକି ପଇସା ଫୋନ ପେ ଆଜିକାଲି ଚାଲିଛି, ଫୋନ ପେ ରେ ସବୁ କିଛି କରିବି ଆଉ। ସେଇଗୁଡାକୁ ନେଇ ରଖିବି ର। ସେ 10 ଟଙ୍କା 20 ଟଙ୍କା ନେଲେ କଣ କରିବ? ଯାହା କରନ୍ତି। ବିସ୍କେଟ ଖାଇବ? ନା ଆଉ କଣ ମୁଁ ଖାଇବ? ରଖିଥିବି। ଓହୋ ରଖିଥିବ। ହଉ ଭଲ ଆଉ। ନହେଲେ କଣ ଖରାପ? ତମେ ନାଇଁ ଦବନି ବଳେ କଣ କରିବି? ମୁଁ କଣ ପାଇଁ ଦେବି? କାମ କରିବ ଖାଇବ ଆଉ। ନ କାମ କରି କି ଖାଇବା ଦବ? ଭଲ, ମୋର କାମ ବି କରିବି ନାଇଁ। କିଆରେ କାମ କରିବିନି, ଖାଇବିନି।